ମାନେ ଆଜି ଆମ ବିଲ ହଳ ହେଉଛି, ଆସ ଯିବା ବିଲ ହଳ ଦେଖିବା। ସେ ହଳ ଦେଖିବା, ବର୍ଷାରେ ମାଛ ବହୁତ ଉଠି ଯାଇଛନ୍ତି କ'ଣ ବିଲରେ, ଆସନ୍ତୁ ଆଜି ମାଛ ଟିକେ ଧରିବା, ଆସନ୍ତୁ ଯିବା। ଆମର ପକା ଦେଖନ୍ତୁ, ସବୁ ତ ମାଛ ପଡ଼ୁଛନ୍ତି, ମାଛ ଉଠି ଯାଇଛନ୍ତି ଆଜି ବିଲରେ। ଦେଖ ମାଛ ଉଠି ଯାଇଛନ୍ତି, ଦେଖ ମାଛ ଧରା ମାଛ ମାଛ ପଡ଼ୁଛନ୍ତି ବର୍ଷାରେ, ବର୍ଷା ଜୋର ହେବାରୁ ସେ ସାଇଡ଼୍ ପକାଉ ସବୁ ମାଛ ଉଠି ଯାଇନି। ମାଛ ଦେଖନ୍ତୁ ଆଜି ମାଛ କେମିତି ଧରିବାକୁ ଆସୁଛୁ, ତାପରେ କଖୁ ବରବାଇଟି ପଙ୍କା ତ ପାଣି ହେଇଯାଇଛି, ପାଣିରେ ଉଠା ପୁରା ବର୍ଷା ବହୁତ ହେଇଯାଇଛି, ମାଛ ସବୁ ସାଇଡ଼୍ ପୋଖରୁ ସବୁ ପାଣିର ସୁଅରେ ଭାସି ଆସୁଛି। ଆମ ଟ୍ରାକ୍ଟର ଏଠି ବିଲ ହଳ କରୁଛୁ, ଟ୍ରାକ୍ଟର ଆମ ବିଲ ହଳ ଯାଉଛି, ଦେଖୁଛୁ ବିଲରେ ବର୍ତ୍ତମାନ ମାଛ ଦେଖ। ଆହୁରି ମାଛ ସନ୍ଧାନ ଆଜି ରୋଷେଇ ହେବ ରାତିରେ, ଏପଟକୁ ବର୍ଷା ହେଲାଣି, ଆସନ୍ତୁ ପଳେଇବ ବର୍ଷା ହେଲାଣି, ଆସରି ଉପରକୁ ଆସରି, ବର୍ଷା ଛାଡ଼ିଲେ ଭିତରକୁ ବସିବା, ଆସରି ବର୍ଷା ଜୋର ହେଲାଣି, ଆସରି ଉପରକୁ। ଦେଖନ୍ତୁ ଆଜି ଏତକ ମାଛ ଧରା ହେଇଛି, ଆଉ ରାତିକି ରାତି ରୋଷେଇ ହେବ, ଏ ନିରୁକୁ ସେ ମିଶିଆ ହେବନି, ନିରୁ ଖାଲି ଦେଖିବ। ଦେଖନ୍ତୁ ହଳ ସରିଗଲା, ଦେଖନ୍ତୁ ହଳ ସରିଗଲା ପରେ ବିଲର କେମିତି ଦୃଶ୍ୟ ଦେଖିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ, ନମସ୍କାର।